तो वर्तमान मु माँ निजे बांकेश्वरी को वर्तमान मुझे जाऊँ गंजाम जिलार माँ निज बांकेश्वरी मंदिर जदि आप दिगपहंड माँ निज बांकेश्वरी मंदिर को ताल दिगपहंड गोखनपुर को आप पड़ो दिगपहंड गोखनपुर मात्र 6 किलोमीटर दूर गोखनपुर आपको भितर को जाक पड़ो माँ का मंदिर को सेठ गोखनपुर आउ मात्र 13 किलोमीटर दूर जदि ब्रह्मपुर आप आसे ब्रह्मपुर गोखनपुर मात्र 22 किलोमीटर दूर गोखनपुर आप भितर को जाक पड़ो गोखनपुर माँ निज बांकेश्वरी मंदिर मात्र 13 किलोमीटर दूर। तो वर्तमान मु पहुँच जा दिगपहंड फ्यूल पूरा सर गाड़ी फ्यूल भरदे फ्यूल भरिक आप सहित मुझे कथा हो वर्तमान मुझे पेट्रोल पकईदेली तो ये मत लेफ्ट साइड जावा पड़ो एडा हला दिगपहंडीर पुंजीगाँ छक एठ मोटे मते राइट साइड को जावा पड़ो माँ निज बांकेश्वर शक्तिपीठ एठ 13 किलोमीटर दूर देखते माँ का एडा हला गेटा तो देखो ये बड़ डुमुला 8 किलोमीटर दूर माँ निज बांकेश्वर शक्तिपीठ पूरा सीधा 13 किलोमीटर दूर एठ सरी 11 किलोमीटर दूर माँ सीधा बांकेश्वरी शक्तिपीठ एपटे 7 किलोमीटर दूर जोटा कि अच्छी बड़ डुमुला भितर कह जाए जे बड़खेमुंडर राजा जी थे से केरंडीमाला पर्वत को शिकार करने जा समय माँ का सानिध्य लाभ होता तापर से पूजारी रखी सेठे पूजा कर आरंभ करते माँ को पूजा करने को मैंने सतटा पहाड़ पूरा डेंगी जावाक पड़ता से माँ निजे मैंने ढाला फोपाड़ थे जोटा कि पड़ा बड़ डुमुला गोटे गचमूले पड़ा तो सही माँ का मंदिर कर पूजा कराऊ तो गंजाम जिलार प्राय लोक घर इष्ट देवी होती माँ सिद्ध बांकेश्वरी माँ निज बांकेश्वरी शिशुर प्रथम चुट्टी को सेठारे मुंडन कर नंडा कर मंदिर दोल पूर्णिमा प्रबल गहली हुए एटी दोल पूर्णिमा माँ का माँ बांकेश्वरी यात्रा पूरा माने बालकुमार ठू पूरा ऊंचा जगड़ा गाड़ी टोटल उठुनी आगा जो एक बसन तो हाँ उठू गाड़ी दिज बस भी देखुन तो गाड़ा पूरा के स्लो पूरा पूरा गाड़ी दुई गेर रु बेले बेले एक गेर को आने पड़ी पूरा उठाणी आज रविवार तो ये लोक भिड़ अच्छा ओ भाई भाई एठा को ऑटो आसी मात्र हे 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 एबे आगा हिता एक्सीडेंट भाई तलू पड़ा जे देखते ऑटो पूरा चढ़ी पारे भाई गाड़ी पछरे जा कथा नुह
ରହିଯିବାଟା ଭଲ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମନ୍ଦିରରେ। ଦେଖନ୍ତୁ ଏବେ ମନ୍ଦିର ତିଆରି ଚାଲିଛି, ଏଠିକି ଟ୍ରାକ୍ଟର ବସ୍ ସବୁ ଆସୁଛି, କିନ୍ତୁ ଅଟୋରେ ଆସିବା ବିପଦ। କେତେ ଟଙ୍କା? ପୁରା ପାହାଡ଼ ଉପରେ ଆଜି ତ ଏବେ ଚାଲିଛି, ଲୋକମାନେ ସମସ୍ତେ ପିଲାଙ୍କ ମୁଣ୍ଡନ କରୁଛନ୍ତି। ଗୋଟେ ରଖିବ, ଗାଡ଼ି ସେଫ୍ଟିରେ ରଖିବାକୁ ପଡ଼ିବ। ତ ଭାଇ ପ୍ରବଳ ଲୋକ ଆସିଛନ୍ତି ଆଜି। ଦେଖିପାରୁଥିବେ ପ୍ରବଳ ଗହଳି ଅଛି ଏବେ। ଭାଇ ଦେଖୁଛ ଚାରିଆଡ଼େ ପର୍ବତ, ମଝିରେ ଖୋଲଡ଼ା। ତ ଦେଖନ୍ତୁ ଏଠି ଗୋଟେ ବଢ଼ିଆ ଛୋଟ ପୋଖରୀ ଗୋଟେ ରହିଛି। ଦୋଳ ପୂର୍ଣ୍ଣିମା ଯାତ୍ରା ମହୋତ୍ସବ ଚାଲିଛି ଏବେ। ଦେଖନ୍ତୁ ଏପଟେ ଗୋଟେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଅଛି। ଦୋଳ ପୂର୍ଣ୍ଣିମା ଯାତ୍ରା ଚାଲିଛି ଏବେ। ତ ପ୍ରବଳ ଏଇଠୁ ଖେଳିବ, କାଲି ପହରଦିନ ଆସିବ। କ'ଣ ଚ୍ୟାନେଲ ନାଁ ତମର? ଇଣ୍ଡିଆନ୍ ସାଉ ଟ୍ରାଭେଲର। ସାଉ ଟ୍ରାଭେଲର, ଇଣ୍ଡିଆନ୍ ସାଉ। ତ ବର୍ତ୍ତମାନ ମୁଁ ମା ନିଜ ବାଙ୍କେଶ୍ୱରୀଙ୍କ ଦର୍ଶନ କରି ସାରି ଫେରୁଛି। ବର୍ତ୍ତମାନ ଯିବା ବଡ଼ଡୁମୁଳା, ଯୋଡ଼େ ଅଛନ୍ତି ମା ସିଦ୍ଧ ବାଙ୍କେଶ୍ୱରୀ। ତ ସେଠାକୁ ବର୍ତ୍ତମାନ ମୁଁ ଯାଉଛି। ଦେଖନ୍ତୁ ପୁରା ପାହାଡ଼, ଲୋକମାନେ ଏବେ ରୋଷେଇବାସ କରି ଫେରିଲେଣି। ଆଜି ରବିବାର ତ, ସେଥିପାଇଁ ମୁଣ୍ଡନ ହେଉଛନ୍ତି, ସବୁ ଲଣ୍ଡା ହେଉଛନ୍ତି, ଆଉ ବୋଦା ମାରୁଛନ୍ତି ଲୋକମାନେ।
ଫଲ୍ଟା ନହେଲେ ଏଇଟା ଗୋଟେ ୱାଟର ଫଲ୍ଟା ଏଇଟା ପୁରା ଚାରିଆଡ଼େ ପୁରା ଘଞ୍ଚ ଅରଣ୍ୟ ବଢ଼ିଆ ଜାଗା। ଯଦି ଆପଣ କେବେ ଆସୁଛନ୍ତି ତ ପିକନିକ୍ କରିବାକୁ ଏଠି ବଢ଼ିଆ ହେବ ନିଶ୍ଚୟ ଏଠି ଆସନ୍ତୁ ବହୁତ ଭଲ ଜାଗା। ଯଦି ଆସୁଛନ୍ତି ତାହେଲେ ପୁରା ମାଆଙ୍କ ଜାଗାରେ ବହୁତ ଭଲ ଜାଗା ଅଛି ଆଉ ପାଣିର ବି ବଢ଼ିଆ ସୁବିଧା ଅଛି କିଛି ଅସୁବିଧା ନାହିଁ ଆଉ ରୋଷେଇବାସ କରିବା ପାଇଁ ବହୁତ ଭଲ ଜାଗା ଅଛି। ତ ବର୍ତ୍ତମାନ ମୁଁ ଏବେ ଯାଉଛି ବଡ଼ ଡୁମ୍ବୁଳା ଯେଉଁଠିକି ଅଛନ୍ତି ମାଆ ସିଦ୍ଧ ବାଙ୍କେଶ୍ୱରୀ। ତ ବର୍ତ୍ତମାନ ମୁଁ ଏବେ ଆସିଲି ମାଆ ନିଜ ବାଙ୍କେଶ୍ୱରୀଙ୍କ ମନ୍ଦିରରୁ। ତ ଏଠୁ ଦେଖନ୍ତୁ କୋଖନପୁର ଆଉ 2 କିଲୋମିଟର, ବ୍ରହ୍ମପୁର 20 କିଲୋମିଟର, ଏଠୁ ଦିଗପହଣ୍ଡି 8 କିଲୋମିଟର, ବଡ଼ ଡୁମ୍ବୁଳା ଏଠୁ 8 କିଲୋମିଟର ଏପଟେ ଲେଫ୍ଟ ସାଇଡ଼୍ ଗଲେ ହଁ ଏପଟେ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମାଆ ସିଦ୍ଧ ବାଙ୍କେଶ୍ୱରୀ ମନ୍ଦିରରେ। ଏଠି ବି ଗହଳି ଅଛି। ମାଆ ସିଦ୍ଧ ବାଙ୍କେଶ୍ୱରୀ ବଡ଼ ଡୁମ୍ବୁଳା ତ ଏପଟେ ଦେଖନ୍ତୁ ବଜରଙ୍ଗ ବଲିଙ୍କ ଗୋଟେ ଷ୍ଟାଚ୍ୟୁ ଅଛି ପ୍ରଭୁ ହନୁମାନଙ୍କର। ତ ଏଇଟା ପୁରା ମନ୍ଦିର ପରିସରଟା ଏପଟେ କଲ୍ୟାଣୀ ମଣ୍ଡପ ସବୁ ଅଛି ଆଉ ତ ବର୍ତ୍ତମାନ ମୁଁ ମାଆ ସିଦ୍ଧ ବାଙ୍କେଶ୍ୱରୀଙ୍କର ଦର୍ଶନ ସରିଲା। ପାହାଡ଼ ଉପରେ ମଧ୍ୟ ବୋଦା ମାରୁଛନ୍ତି ରୋଷେଇ ହେଉଛି ତ ଏଠି ବି ରୋଷେଇ ଚାଲିଛି ସେ ବାଉଁଶ କୁମ୍ଭ ମୂଳରେ ହଡ଼ିଏ ଆମ୍ବ ଟୋଟାରେ ଏମିତି ଇଆଡ଼େ ସିଆଡ଼େ ରୋଷେଇ କରୁଛନ୍ତି ଆଉ ଯାହାକୁ ଯେଉଁଠି ସୁବିଧା ହେଲା। ଉପରେ ଅଛନ୍ତି ପାହାଡ଼ ଉପରେ ଅଛନ୍ତି ମାଆ ନିଜ ବାଙ୍କେଶ୍ୱରୀ ଆଉ ତଳେ ଅଛନ୍ତି ମାଆ ସିଦ୍ଧ ବାଙ୍କେଶ୍ୱରୀ। ତ ଏଠି ମାଆଙ୍କୁ ପୁରା ଅତି ନିକଟରେ ଦେଖିହେଲା ବହୁତ ବଢ଼ିଆ ଲାଗିଲା। ତ ମାଆ ଆପଣଙ୍କୁ ଏମିତି ଭଲରେ ରଖିଥାନ୍ତୁ ଖୁସିରେ ରଖିଥାନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି ତାହେଲେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଙ୍ଗ।